ଆପଣମାନେ ଭାବୁଥିବେ, ଆମେ ଆଜି ପୁଣି କୁଆଡ଼େ ବାହାରିଛୁ। ପ୍ରଥମେ ଭୋକ ଲାଗିଲାଣି, ଟିକେ ଖାଇନେବା, ତାପରେ କଥା ହେବା। ଏଠି ମୋ ମାଆକୁ ଭୋକ ଲାଗିଲାଣି ବୋଲି ଖାଇବ ବୋଲି କେମିତି ହେଉଛି ଦେଖନ୍ତୁ ତ। ଆକ୍ଚୁଆଲି ଆମେମାନେ ଆସିଥିଲୁ ଗଣପତି ବାପାଙ୍କ ବିସର୍ଜନ ଦେଖିବା ପାଇଁ। ଏଠି ପ୍ରଶାସନର ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ କରାଯାଇଥିଲା। ଯେଉଁମାନେ ସବୁ ଘରେ ଗଣପତି ବାପାଙ୍କ ମୂର୍ତ୍ତି ପୂଜା କରିଥିଲେ, ସେମାନେ ସବୁ ବିସର୍ଜନ ନିମନ୍ତେ ନେଇକି ଆସିଥିଲେ। ଆଉ ଏଇଠି ଗୋଟେ ଛୋଟ ପିଲା କେମିତି ଗଣପତି ବାପାଙ୍କ ଜୟଗାନ କରୁଛି ଦେଖୁନାହାନ୍ତି। ବହୁତ ସୁନ୍ଦର ଲାଗିଲା। ଆଉ ଏଠି ବହୁତ ସାରା ମୂର୍ତ୍ତି ଥିଲା, ଯାହାଫଳରେ କି ମୋ ମା ଅପେକ୍ଷା କରି ରହିଛି କେତେବେଳେ ବିସର୍ଜନ ଦେଖିବ। ଶେଷରେ ଠାକୁରଙ୍କର ବିସର୍ଜନ ଦେଖିବାକୁ ମିଳିଲା। ଏଠି ନିଜେ ନେଇ ଗଣପତି ବାପାଙ୍କୁ ବିସର୍ଜନ କରିବାର ବ୍ୟବସ୍ଥା ନଥିଲା। ଏଠି ପ୍ରଶାସନ ବ୍ୟବସ୍ଥା କରିଥିଲା, କାରଣ ଏଇ ଯେଉଁ ଜାଗାଟା ନା, ଏଇ ନଦୀଟା ଯାଇ ସମୁଦ୍ରରେ କିଛି ବାଟ ପରେ ମିଶିଛି। ତ ଏଇଟା ବହୁତ ଗଭୀର ଜାଗା। ତ ଏଠି କିଛି ଯଦି ଆକ୍ସିଡେଣ୍ଟ ହେଇଗଲା, କିଏ ଦାୟୀ ହେବ? ମୋ ମା ଘରକୁ ଯିବନି ବୋଲି କେମିତି କାନ୍ଦୁଛି ଦେଖନ୍ତୁ। ତାର ଜଣେ ଓଡ଼ିଆ ଫ୍ରେଣ୍ଡ ମିଳିଯିବାରୁ ସେ ଚୁପ୍ ହେଲା। ଆଉ ଟିକେ ସମୟ ବୁଲାବୁଲି କରି ଫେରି ଆସିଲୁ। ଘରକୁ ଆସି ସାରିଲା ପରେ ଆମ ପଡ଼ୋଶୀଙ୍କ ଘରେ ଗଣପତି ବାପାଙ୍କର ବିସର୍ଜନ ଥିଲା, ତେଣୁ ଆମେମାନେ ସେଠିକି ଯାଇଥିଲୁ। ସେଠି ପୂଜା ଅର୍ଚ୍ଚନା ସାରି ଗଣପତି ବାପାଙ୍କ ବିସର୍ଜନ ଦେଖି ଘରକୁ ଫେରି ଆସିଲୁ। ରହିଲି, ନମସ୍କାର।